ଆବାସ ଯୋଜନାରେ ବ୍ୟାପକ ଜାଲିଆତି ଅଭିଯୋଗ ଥିବା ଲୋକଙ୍କୁ ମିଳିଛି ତିନି ତିନୋଟି ଲେଖାଏଁ ଘର, କିନ୍ତୁ ଚାଳ ଛପର ଘରେ ରହୁଥିବା ହିତାଧିକାରୀଙ୍କୁ ମିଳୁନି ଆବାସ। ସରକାରୀ ତଥ୍ୟରେ ଟଙ୍କା ଦିଆଯାଉଛି ହେଲେ ହିତାଧିକାରୀ ପାଉନାହାନ୍ତି। ଏଭଳି କିଛି ସାଂଘାତିକ ଅଭିଯୋଗ ଆସିଛି ଗଞ୍ଜାମ ଭଞ୍ଜନଗର ବ୍ଲକ ଗାଲେରୀ ଗାଁରୁ। ନଜର ପକାନ୍ତୁ ଏହି ଆତିଆଇ ତଥ୍ୟ ଉପରେ। ତଥ୍ୟ ଅନୁସାରେ 2016-17 ଆର୍ଥିକ ବର୍ଷରେ ସରକାରୀ ତାଲିକାରେ ରାଜେନ୍ଦ୍ର ଗୌଡ଼ ଓ ସନ୍ତୋଷ ଗୌଡ଼ଙ୍କ ନାଁରେ ଆବାସ ଯୋଜନା ଆସିଥିଲା। ଏମିତିକି ସେମାନଙ୍କ ନାଁରେ 1,30,000 ଟଙ୍କା ଦିଆଯାଇ ଆବାସ ଗୃହ କାମ ସରିଥିବା ତଥ୍ୟ ଦର୍ଶାଉଛି, କିନ୍ତୁ ରାଜେନ୍ଦ୍ର ଗୌଡ଼ ଏଯାଏଁ ଟଙ୍କାଟିଏ ପାଇନଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ଆବାସ ଖଣ୍ଡେ ପାଇବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟରୁ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ିଛନ୍ତି, କିନ୍ତୁ ଆବାସ ମିଳିନି। ସେଭଳି ସନ୍ତୋଷ ଗୌଡ଼ଙ୍କ ବି ସମାନ ଅବସ୍ଥା। ଚାରିଜଣ ପାଞ୍ଚଜଣ ପରିବାର ଆମେ ଚଳୁଛୁ, ସେଥି ବିଷୟରେ ଆମେ ଘର ଖଣ୍ଡେ ହେଲେ ପାଉନୁ। ଖାଲି ସରକାରକୁ ଦିଆହେଉଛି, ଆପ୍ଲାଏ କରାହେଉଛି, ଯିଏକି ତା ପଞ୍ଚାୟତରେ ବ୍ଲକରେ ଆପ୍ଲାଏ କରି କରି ଆଜି ପ୍ରାୟ ହେଇଯିବ 10-15 ବର୍ଷ ହେବ। ଶେଷକୁ ଏଠି ଏବେ ଜାଣିଲି 16-17 ଆସିକି ମୋ ନାଁରେ ଘର ଗୋଟେ କମ୍ପ୍ଲିଟ୍ ହେଇଯାଇଛି। ଜଣେ କି ଦୁଇଜଣ ନୁହଁ, ଅଞ୍ଚଳର 600ରୁ ଅଧିକ ପରିବାର ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ବାରମ୍ବାର ଘର ଖଣ୍ଡେ ପାଇବା ପାଇଁ ସରପଞ୍ଚଙ୍କଠାରୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି ଆବାସ ମିଳୁନି। ନିର୍ବାଚନ ପୂର୍ବରୁ ଆବାସ ନ ମିଳିଲେ ଭୋଟ୍ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ମହିଳା। ସେପଟେ ଗାଁର ଭିକାରୀ ମହାରଣାଙ୍କୁ ତିନିଥର ଘର ମିଳିଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବାକୁ ଦାବି ହୋଇଛି। ଖାଇବାକୁ ପେଟକୁ ଦାନା ଟିକେ ମିଳିବାକୁ ନାହିଁ, କଷ୍ଟରେ ଚଳୁଛି, ଘର ଟିକେ ସହଯୋଗ କିଛି ମିଳିବାକୁ ନାହିଁ। ସରକାରଠୁ ଏଡ଼ ବଡ଼ ବାରଘଣ୍ଟ ଖରାବେଳେ ଘଡ଼ଘଡ଼ି ମାରିକି ଘର ପଡ଼ିଲା ଯେ କିଏ ଚୁଡ଼ା କିଲୋଟେ ସହଯୋଗ କଲେଣି। ପିଲା ପାଞ୍ଚଟାକୁ ଧରି ବଡ଼ ଅବସ୍ଥାରେ ଚଳୁଛି, ଏମିତି ଏବେ ବଡ଼ କଷ୍ଟରେ ଦୁଃଖ ସୁଖରେ ଏ ବାସଟୁଡ଼ା କରିଛି, ପାଞ୍ଚଟା ପିଲାକୁ ଧରି ଚଳିବି ବୋଲିକିରି କିଏ ଆମକୁ ସହଯୋଗ ନାହିଁ। କାହାକୁ ଦୁଇଟା ତିନିଟା ଲେଖା ଘର ମିଳିଛି? ଭିକାରୀ ମହାରଣାକୁ, ଭିକାରୀ ମହାରଣାକୁ ଦୁଇଟା ଘର ମିଳିଛି 2010-11 ଗୋଟେ ମୋ କୁଡ଼ିଆ ଗୋଟେ ଇନ୍ଦିରା ଆବାସ, ଆଉ ତାଙ୍କ ବାପାଙ୍କ ନାଁରେ 14-15 ଆଉ ଗୋଟେ ଇନ୍ଦିରା ଆବାସ, ସେଇ ଗୋଟିଏ ଜାଗାରେ ହିଁ ମିଳିଛି। ଆଉ ଇଆଡ଼େ ଗରିବ ଲୋକମାନଙ୍କୁ ଗୋଟିଏ ଘର ମିଳିପାରୁନି, ଲୋକମାନେ ରହିବାକୁ ମଧ୍ୟ ଅସୁବିଧାରେ ରହୁଛନ୍ତି, ହ୍ୟାଣ୍ଡିକାପ୍ଟେଡ଼କୁ ମଧ୍ୟ ମିଳିପାରୁନି। ଭଞ୍ଜନଗର ବ୍ଲକର ଗ୍ୟାଲେରୀ ପାଲଟିଛି ଆବାସ ଦୁର୍ନୀତିର ଗନ୍ତାଘର। ପ୍ରକୃତ ହିତାଧିକାରୀ ଆବାସ ପାଇଥିବା କାଗଜ କଲମରେ ଥିବାବେଳେ ସେମାନେ କିନ୍ତୁ ପାଇନାହାନ୍ତି ଆବାସ, ଏବେ ବି ଚାଳକୁଡ଼ିଆରେ ବିତାଉଛନ୍ତି ଜୀବନ। ଏ ସମ୍ପର୍କରେ ବୁଝିବା ପାଇଁ ଆମେ ବ୍ଲକ ବିଡ଼ିଓଙ୍କ ନିକଟରେ ପହଞ୍ଚିଥିଲୁ, ତେବେ ସେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଭଞ୍ଜନଗର ବ୍ଲକ କାର୍ଯ୍ୟାଳୟରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।